ମୋ ମା ଏତେ ପରିଶ୍ରମ କରିକି ଦେଇଥିବା ତେନ୍ତୁଳିଆକୁ ମୁଁ ଏମିତି ପାଣିରେ ଭସେଇଦେବି ବୋଲି କେବେ ଭାବିନଥିଲି। କାଲି ରାତିର ବାପାଲୋ କି ପବନ ଆଉ ବର୍ଷା। ମାନେ କି ତେନ୍ତୁଳିଆକୁ ଶୁଖେଇ ଦେଇଥିଲେ ମୋ ଦାଦି ଘର, ତାଙ୍କ ଶିଳି ଘର। ତେନ୍ତୁଳି ଶୁଖା ହେଇଛି ବୋଲି ତ କାହାରି ମନରେ ପଡ଼ିଲାନି ବୋଲି ବର୍ଷା ଆସିକି ସବୁ ତେନ୍ତୁଳିଆକୁ ଓଦା ହେଇଗଲା। ମା କେତେ କଷ୍ଟ କରିକି ଚୁପା ମୁପା ଛଡ଼େଇକି ଦେଇଥିଲା, ଦେଖିଲାକୁ ମୁଁ ତ ବର୍ଷା ପାଣିରେ ତାକୁ ଭିଜେଇ ଦେଲି। ପୂଜା କାମ ସାରିକି ମୁଁ ଯେତେବେଳେ ଦୋକାନ ଯାଉଥିଲି, ଦୋକାନ ଯିବା ରାସ୍ତାରେ ଦେଖିଲି ସେଇଠି ଗୋଟେ ଛୋଟ ଚଢ଼େଇ ଛୁଆଟା ପଡ଼ିକି ମରିଯାଇଛି। ପାଲ ଗଲା କାଲି ରାତିରେ ଏତେ ଜୋରସେ ପବନ ହେଲା ଯେ ଉପରେ ବସା ବାନ୍ଧିକି ରହିଥିବା ଚଢ଼େଇ ଛୁଆଟି ପଡ଼ିକି ମରିଯାଇଛି। ଦେଖିକି ବହୁତ ହିଁ ଦୁଃଖ ଲାଗିଲା। ବିଡ଼ି ଗଛ ଉପରେ ହିଁ ବସା ଥିଲା ବୋଧେ, ପବନ ଆସିଲାକୁ ସେ ହାଲକାର ଥିଲା, ପଡ଼ିଯାଇଛି, ପଡ଼ିକି ମରିଯାଇଛି। ମୁଁ ଆସିକି ରୋଷେଇବାସ କରିବା ପାଇଁ ଲାଗିଗଲି। କାଲି ରାତିରେ ଚିଙ୍ଗୁଡ଼ି ଆଣିଥିଲେ, ଭାଜିକି ରଖିଦେଇଥିଲେ, ତ ସେୟା ବୋଇତାଳୁ ଫୋଇତାଳୁ ଦେଇକି ଟିକେ ଚିଙ୍ଗୁଡ଼ି ଘାଣ୍ଟ କରିଦେଇଥିଲି। ତ ଆଜି ବହୁତ ହିଁ ଦୁଃଖ ଲାଗୁଥିଲା। ମୋ ମା ଦେଇଥିବା ତେନ୍ତୁଳି ସବୁ ମୁଁ ପାଣିରେ, ବର୍ଷା ପାଣିରେ ଭିଜେଇ ଦେଇଥିଲି। ମୋ ମା ଶୁଣିଲେ ତ ମୋତେ ବହୁତ ଗାଳି କରିବ। ତାପରେ ଆମେ ପଳେଇ ଆସିଲୁ ପଖାଳ ଖାଇବା ପାଇଁ। ମୁଁ ଏପଟେ ମୋ ବାପା ଖାଉଛନ୍ତି। ଖାଇ ଖୁଆ ସାରିଲା ପରେ ମୋ ଦିଦି କାଲି ବାଲେଶ୍ୱର ଯାଇଥିଲେ, ବାଲେଶ୍ୱରରୁ ଆଣିଥିଲେ ସମୁଦ୍ର କଙ୍କଡ଼ା। କଙ୍କଡ଼ା ତ ଯେମିତି ଆଁ କରୁଛି, ସେ କଙ୍କଡ଼ାକୁ ଧରିବା ପାଇଁ କାହାରି ସାହସ ନାହିଁ। ତାକୁ ଚିମ୍ଟା ଦ୍ୱାରା ଧରୁଛନ୍ତି, ତଥାପି ସେ ବହୁତ ବଡ଼ ବଡ଼ ଆଁ କରୁଛି। ଡର ତ କେହି ଧରୁନାହାନ୍ତି, ତ ସେଟାକୁ କେଳେଇକି ରାନ୍ଧିବେ କେମିତି? ଘରକୁ ତ କେବେ ସମୁଦ୍ର କଙ୍କଡ଼ା ଆସିନି, ଆଜି ପ୍ରଥମ କରିକି ଆମ ଘରକୁ ସମୁଦ୍ର କଙ୍କଡ଼ା ଆସିଛି। ତାକୁ ନଳୀରେ ଚିମ୍ଟାରେ ଜାଙ୍କି ଜୁକାକି ତା ଗୁଡ଼ ସବୁ ଭାଙ୍ଗିକି ତାକୁ ସଫା କଲେ। କଙ୍କଡ଼ା ଆସିଯାଇଛି ଯେତେବେଳେ ଘରକୁ ଟେଷ୍ଟ କରିକି ଦେଖିବା, ଖାଇକି ଦେଖିବା ଆଜି କେମିତି ଲାଗୁଛି। ଦେଖି ସମୁଦ୍ର କଙ୍କଡ଼ା କେବେ ତ ଖାଇନାହିଁ, ଆଜି ପ୍ରଥମ କରି ଖାଇବା। କଙ୍କଡ଼ା ତରକାରୀ ହେଇଗଲା ପରେ ଆମେ ମା ଝିଅ ବସିଗଲେ ଦ୍ୱିପହର ଭାତ ଖାଇବା ପାଇଁ। ମା ଝିଅ ଭାବିଥିଲୁ ଥାଳିଏ ଭାତ ଖାଇବା କଙ୍କଡ଼ା ତରକାରୀ, ଦେଖିଲାକୁ କଙ୍କଡ଼ା ତରକାରୀ ତ ପୁରାପୁରି ଲୁଣିଆ ହେଇଯାଇଥିଲା, ଆମେ ଖାଇପାରିଲେନି ମା ଝିଅ। ଭାବୁଥିଲି ମୋ ଦିଦି ବୋଧେ ସବୁ ଲୁଣ ପକେଇ ଦେଇଛି ଏଇ କଙ୍କଡ଼ା ତରକାରୀରେ। ଆଉ କିଛି ତରକାରୀ ରାନ୍ଧିବା ପାଇଁ ବୋଧେ ଲୁଣ ନାହିଁ। ଯେତିକି ସବୁ ଲୁଣ, ସବୁ ଲୁଣ ବୋଧେ ପକେଇ ଦେଇଛି ଏଇ କଙ୍କଡ଼ା ତରକାରୀ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।